ଜୁହାର। ଆଜି ଆମେ କଥା ହେବା ସବୁଠାରୁ ସର୍ଚେବୁଲ ଆଉ ଟ୍ରେଣ୍ଡିଂ ଟପିକ ଉପରେ, ଯାହାକୁ ପୁରା ବିଶ୍ୱ ଡରି କରି ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ, ମାନେ ଏଆଇ ବିଷୟରେ। ମୁଁ ଗ୍ୟାରେଣ୍ଟିର ସହିତ କହିବି, ଆପଣ କୋଉଠି ନା କୋଉଠି ନିଶ୍ଚୟ ଶୁଣିଥିବେ ଏଆଇ ବିଷୟରେ, ନ୍ୟୁଜରେ ହଉ କିମ୍ବା ସୋସିଆଲ ମିଡିଆରେ ହଉ। ତ ଆଜି ଆମେ ଏଇ ଭିଡିଓରେ କଥା ହେବା 10ଟି ଅମେଜିଂ ଫ୍ୟାକ୍ଟସ ଏଆଇ ବିଷୟରେ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ୟାକ୍ଟ ନମ୍ବର 1, ଏଆଇର ମିନିଂ କେବଳ ରୋବୋଟ ହେଇନଥାଏ। ବହୁତ ଲୋକ ଭାବନ୍ତି କି ଏଆଇ କେବଳ ମଣିଷ ପରି ଦେଖାଯାଉଥିବା ଗୋଟିଏ ମେସିନ୍ ବୋଲି। ହେଲେ ଏଆଇର ରିଏଲ ମିନିଂ ହେଉଛି ଗୋଟିଏ ମେସିନ୍ ଯାହା ବୁଝିପାରେ ଓ ଶିଖିପାରେ। ଆମେ ୟୁଟ୍ୟୁବରେ କିମ୍ବା ଫେସବୁକରେ ଯାହା ବି ଭିଡ଼ିଓ ଦେଖିଥାଉ ବା ଆମକୁ ରେକମେଣ୍ଡେସନ ଆସିଥାଏ, ସେସବୁ ଏଆଇ କରେଇଥାଏ, ଆମେ ପୁରୁଣା ଦେଖିଥିବା ଡାଟାକୁ ଆନାଲାଇଜ କରିକି। ଫ୍ୟାକ୍ଟ ନମ୍ବର 2, ଏଆଇ ଆମ ଡେଲି ଲାଇଫରେ ଆସି ସାରିଲାଣି। ଆମେ ଫୋନ ଅନଲକ୍ ପାଇଁ ଯୋଉ ଫେସ୍ ଆଇଡି କିମ୍ବା ଗୁଗୁଲ ଆସିଷ୍ଟାଣ୍ଟ ୟୁଜ୍ କରିଥାଉ, ସିରି ବା ଏଲେକ୍ସା, କିମ୍ବା ସପିଂ ଆପ୍ରେ ଯୋଉ ରେକମେଣ୍ଡେସନ ଆସିଥାଏ, କିମ୍ବା ଆମେ ଅନଲାଇନ ପେମେଣ୍ଟ ବେଳେ ଯୋଉ ଫ୍ରଡ୍ ଡିଟେକ୍ସନ ହେଇଥାଏ, ସବୁ ଏଆଇ କରାଇଥାଏ। ଏଇଟା ଆମକୁ ସିମ୍ପଲ ଫିଚର୍ସ ଲାଗିଥାଇପାରେ, ହେଲେ ଏଥିରେ ବହୁତ ଏକ୍ସପିରିଏନ୍ସ ଆଉ ଆମକୁ ସବୁବେଳେ ସିକ୍ୟୁର କରି ରଖିଛି। ଫ୍ୟାକ୍ଟ ନମ୍ବର 3, ଏଆଇ ଚେସ୍ ଆଉ ଗୋ ଟାଇପର ଗେମ୍ର ୱାର୍ଲଡ ଚାମ୍ପିୟନ ମାନଙ୍କୁ ମଧ୍ୟ ହରାଇ ସାରିଲାଣି। 2016 ମସିହାରେ ଗୁଗୁଲ ଡିପ୍ ମାଇଣ୍ଡର ଗୋଟିଏ ଏଆଇ ପ୍ରୋଗ୍ରାମ ଆଲଫା ଗୋ ଦୁନିଆର ବେଷ୍ଟ ଗୋ ପ୍ଲେୟାର ଲି ସେଡୋଲ କୁ ହରାଇ ଦେଇଥିଲା। ଏହି ଗେମ୍ ହ୍ୟୁମାନ ଇନଟ୍ୟୁସନ ଆଉ ଷ୍ଟ୍ରାଟେଜି ଉପରେ ବେସ୍, ହେଲେ ଏଆଇ ତାକୁ ରେକଗ୍ନାଇଜ କରିକି ଅନବିଟେବୁଲ ମୁଭ୍ ତିଆରି କଲା। ଆଜି ଏଆଇ ଷ୍ଟ୍ରାଟେଜି, ପ୍ଲାନିଂ ଆଉ ପ୍ରୋବ୍ଲେମ ସଲଭିଂରେ ମଣିଷମାନଙ୍କ ଠାରୁ ବହୁତ ଆଗକୁ ପଳେଇ ଗଲାଣି। ଫ୍ୟାକ୍ଟ ନମ୍ବର 4, ଏଆଇ ହ୍ୟୁମାନ ଲାଙ୍ଗୁଏଜ ବୁଝିଥାଏ। ଏଆଇ କେବଳ ନମ୍ବର ନୁହେଁ, ହ୍ୟୁମାନ ଲାଙ୍ଗୁଏଜ ବି ବୁଝିଥାଏ। ଯେମିତି ଗୁଗୁଲ ଟ୍ରାନ୍ସଲେଟର ହଉ କି ଚାଟ୍ ଜିପିଟି, ହ୍ୟୁମାନ ଲାଙ୍ଗୁଏଜକୁ ପ୍ରୋସେସ କରିକି ତାର ରେସ୍ପନ୍ସ ଦେଇଥାଏ। ଆମେ ଯାହା ଲେଖିଥାଉ କିମ୍ବା କହିଥାଉ, ତାର କଣ୍ଟେକ୍ସଟକୁ ବୁଝିକି ଏଆଇ ତାର ପରଫେକ୍ଟ ଆନ୍ସର ଦେଇଥାଏ। ଫ୍ୟାକ୍ଟ ନମ୍ବର 5, ଏଆଇ ହେଲ୍ଥ କେୟାର ଇଣ୍ଡଷ୍ଟ୍ରିରେ ମଧ୍ୟ ରିଭଲ୍ୟୁସନ ଆଣିବାକୁ ଯାଉଛି। ଏଆଇ କ୍ୟାନ୍ସର ଡିଟେକ୍ଟ କରିବା ପାଇଁ ମଧ୍ୟ ହେଲ୍ପ କରୁଛି। ଏମଆରଆଇ ଆଉ ଏକ୍ସରେ ରିପୋର୍ଟକୁ ଆନାଲାଇଜ କରିକି ଡକ୍ଟରକୁ ବେଟର ଟ୍ରିଟମେଣ୍ଟ ପ୍ଲାନ୍ ବନେଇବାରେ ଆସିଷ୍ଟ କରୁଛି। ଆଜିକାଲି ଏଆଇ ଦ୍ୱାରା ଅର୍ଲି ଡାଇଗ୍ନୋସିସ୍ ପସିବୁଲ ହେଇପାରୁଛି, ଯାହାଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବଞ୍ଚି ପାରୁଛି। ଫ୍ୟାକ୍ଟ ନମ୍ବର 6, ଏଆଇ କ୍ରିଏଟିଭ ବି ହେଇପାରେ। ଏଆଇ ମ୍ୟୁଜିକ କମ୍ପୋଜ କରୁଛି, ପେଣ୍ଟିଂ ତିଆରି କରୁଛି, କାହାଣୀ ଲେଖୁଛି ଆଉ ଭିଡ଼ିଓ ଏଡିଟିଂ ମଧ୍ୟ କରୁଛି। ଆପଣମାନେ ସୋସିଆଲ ମିଡିଆରେ ଏଆଇ ତିଆରି ଇମେଜ ମାନେ ତ ନିଶ୍ଚୟ ଦେଖିଥିବେ। ତ ଏହି ଟେକ୍ନୋଲୋଜି ଦ୍ୱାରା ଏଆଇ ଆର୍ଟିଷ୍ଟ ମାନଙ୍କୁ ନୂଆ ଆଇଡିଆ ଏକ୍ସପ୍ଲୋର କରିବାରେ ସାହାଯ୍ୟ କରୁଛି। Fact number 7, self driving car, ଯୋଉଟା କି ଏଆଇ ଦ୍ୱାରା କେବେ ପସିବୁଲ ବି ହେଇପାରିନଥାନ୍ତା। ଟେସ୍ଲା ପରି କାର ଯେମିତି ଏଆଇ ର ଆଲଗୋରିଦମକୁ ୟୁଜ୍ କରିକି ତାର ସେନ୍ସର ଆଉ କ୍ୟାମେରା ରୋଡକୁ ସ୍କାନ କରିକି ଡିସିଜନ ନେଇଥାନ୍ତି ଆଉ ରୋଡ ଉପରେ କାର ସେଫଲି ଡ୍ରାଇଭ କରିଥାଏ। ଇଏ ହେଉଛି ଫ୍ୟୁଚରର ଟ୍ରାନ୍ସପୋର୍ଟେସନ, ଯାହାଦ୍ୱାରା ଫ୍ୟୁଚରରେ ଆକ୍ସିଡେଣ୍ଟର ସମ୍ଭାବନା କମ ହେଇପାରେ। ଫ୍ୟାକ୍ଟ ନମ୍ବର 8, ଏଆଇ ଏନଭାରମେଣ୍ଟ ବଞ୍ଚେଇବା ପାଇଁ ମଧ୍ୟ ହେଲ୍ପ କରିଥାଏ। ଏଆଇ ୱେଦର ପ୍ୟାଟର୍ନକୁ ଆନାଲାଇଜ କରିକି ବନ୍ୟା କିମ୍ବା ବାତ୍ୟାର ପ୍ରେଡିକ୍ସନ କରିଥାଏ। ଏଗ୍ରିକଲଚରରେ ମଧ୍ୟ ସଏଲ ଆନାଲିସିସ୍ କରିକି ୱାଟର ମ୍ୟାନେଜମେଣ୍ଟ ଆଉ ଏନର୍ଜି ସେଭିଂରେ ମଧ୍ୟ ଏଆଇ ର ୟୁଜ୍ ହେବାକୁ ଲାଗିଲାଣି। ଏହି ଟେକ୍ନୋଲୋଜି ଦ୍ୱାରା ଆମେ ଜଳବାୟୁର ପରିବର୍ତ୍ତନରେ ଲଢ଼ିବାରେ ସାହାଯ୍ୟ କରୁଛି ଆମକୁ ଏଆଇ। ଫ୍ୟାକ୍ଟ ନମ୍ବର 9, ଏଆଇ ର ଚ୍ୟାଲେଞ୍ଜ ମଧ୍ୟ ଅଛି। ଯେତିକି ଏଆଇ ହେଲ୍ପଫୁଲ, ସେତିକି ତାର ମିସୟୁଜ୍ ମଧ୍ୟ ହେଇପାରେ। ଯେମିତି ଡିପ୍ ଫେକ୍ ଏଆଇ, ପ୍ରାଇଭେସିର ଲସ୍ ହେଲା, ଜବ୍ ଅଟୋମେସନ, ଇଏ କେତେଟା କନସର୍ନ ଯୋଉଟା କି ଏକ୍ସପର୍ଟ କଥା ହେଇଥାନ୍ତି ଏହା ବିଷୟରେ। ସେଥିପାଇଁ ଏଆଇ ର ରେସ୍ପନ୍ସିବୁଲ ୟୁଜ୍ ଆଉ ରେଗୁଲାରାଇଜେସନ ବହୁତ ଜରୁରୀ। ଫ୍ୟାକ୍ଟ ନମ୍ବର 10, ଏଆଇ ର ଫ୍ୟୁଚର ଅନଲିମିଟେଡ ଅଛି। ଏକ୍ସପର୍ଟ କହୁଛନ୍ତି, ନେକ୍ସଟ 10 ଟୁ 20 ଇୟର୍ସ ରେ ଏଆଇ ସବୁ ସେକ୍ଟରରେ ରିଭଲ୍ୟୁସନ ଆଣିବ, ଯେମିତି education, health care, space research, entertainment ଆଉ ବି ଫିଲ୍ଡରେ। ଆମେ ମାନେ ଇମାଜିନ ବି କରିପାରିବାନି କୋଉ ଟାଇପର ଏଭଲ୍ୟୁସନ ଆଣିପାରେ ଏଆଇ। ତ ଏଇଟା ଥିଲା 10ଟି facts, amazing facts about AI। Next time ଯୋଉ ଆସୁଛି, ସେଇଟା ଏଆଇ ର ଟାଇମ୍ ଆଉ ଆମକୁ ଏଆଇ କୁ ବୁଝିକି ରେସ୍ପନ୍ସିବୁଲ ସହିତ ୟୁଜ୍ କରିବାକୁ ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଆଉ କୋଉ ଫ୍ୟାକ୍ଟସଟି ଆପଣଙ୍କୁ ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲା, ତାହାକୁ କମେଣ୍ଟରେ କହିବାକୁ ଆଦୌ ଭୁଲିବେନି।